ବିଟୁ ରୁନି ଏଠାକୁ ଆସ। ବିଟୁ କହିଲା, କ'ଣ ମା, ଖେଳିବା ପାଇଁ ମନା କରୁଛ? ଆଉ ଗୋଟେ ଦିନ ତ ଖେଳିବା ପାଇଁ ଛୁଟି ମିଳୁଛି, ଆଉ ସେଥିରେ ପୁଣି ତୁମେ ମନା କରୁଛ। ଚୁପ୍ କର, ପ୍ରଥମେ ତୁମେ ଦୁହେଁ ମୋତେ କୁହ, ମୁଁ ଥାଳିରେ ଯେଉଁ ଅଟା ବାହାର କରିକି ଯାଇଥିଲି ସେଠାରେ କିଏ ପାଣି ଢାଳିଲା? ତୁ କହ ରୁନି, ତୁ ଏସବୁ କାମ କରିଛୁ ନା? ରୁନି କହିଲା, ନାଇଁ ମା, ମୁଁ ତ ଏମିତି କିଛି କାମ କରିନି, ଆଉ ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ତାହେଲେ ଏସବୁ କାମ ଏ କବାଟ ପଟରୁ ହୋଇଛି। ହଉ, ଆଜି ଦେଖିବି ସୁନିତା ମୋ ଠାରୁ କେମିତି ବଞ୍ଚୁଛି। ହଉ, ତୁମେ ଯାଅ ଖେଳିବ, ମୁଁ ରୋଷେଇ କରେ। ଅନିତା ଆଉ ସୁନିତା ଦୁଇ ଜଣ ବଡ଼ ବୋହୂ ସାନ ବୋହୂ ଥିଲେ। ଅନିତା ବଡ଼ ବୋହୂ ଥିଲା ଆଉ ସୁନିତା ସାନ ବୋହୂ। ଦୁଇ ଜଣଙ୍କ ଘର ଅଲଗା ଥିଲା, କିନ୍ତୁ ରୋଷେଇ ଘର ଗୋଟିଏ ଘରେ ଥିଲା, କାରଣ ଗୋଟିଏ କାନ୍ଥରେ ଥିଲା, ଆଉ ସେମାନଙ୍କର କବାଟ ଦୁଇ ଜଣଙ୍କ ଘର ମୁହଁରେ ଥିଲା, ଆଉ ସେଥିପାଇଁ ସେମାନଙ୍କ ଜିନିଷ ଏପଟ ସେପଟ ହେଉଥିଲା। ଆଉ କେବେ ଅନିତା ସୁନିତାର କାମ ଖରାପ କରେ ତ କେବେ ସୁନିତା ଅନିତାର କାମ ଖରାପ କରେ, ଆଉ ସେମାନେ ସବୁଦିନ ଏମିତି କଳିକଜିଆ ଲାଗୁଥିଲେ। ସେଥିପାଇଁ ସେମାନଙ୍କର ଶାଶୁ କମଳା ଦେବୀ ଚିନ୍ତାରେ ପଡ଼ୁଥିଲେ। ଆରେ ସୁନିତା, ତୁମେ କେମିତି ଚା ବନେଇଛ? ଆଉ ଚା'ରେ ଚିନି ପକାଇବା ବଦଳରେ ଲୁଣ ପକାଇଛ, ଆଉ ଲାଗୁଛି ତୁମେ ଚା ବନେଇବା ଭୁଲିଗଲଣି। ସୁନିତା କହିଲା, କ'ଣ କହିଲ, ଚା'ରେ ଲୁଣ? ଆରେ ମୁଁ ତ ଚା'ରେ ଚିନି ପକାଇଥିଲି, ଆଉ ମୋତେ ଦେଖ, ମୁଁ ଟେଷ୍ଟ କରେ। ସୁନିତା ଚା ପିଇକି ଦେଖେ ତ ସେ ବି ଚା ପିଇ ସାରିଲା ପରେ ଥୁକି ଦିଏ। ମୁଁ ଜାଣିଛି ଏ କାହାର କାମ, ଆଉ ଆଜି ମୁଁ ଅନିତା ଦିଦିଙ୍କ ଠାରୁ ସବୁ ହିସାବ କିତାବ କରିବି। ଅନିତା ଦିଦି, ଅନିତା ଦିଦି, କୁଆଡ଼େ ଗଲ? ଓହୋ, ଆଜି ଖାଇବାରେ କୋବି ଆଳୁ ତିଆରି କରୁଛି, ଏବେ ବତାଉଛି ତାକୁ। ତାପରେ ସୁନିତା ଗ୍ୟାସ୍ ବଢ଼େଇ ଦିଏ, ଆଉ ଗ୍ୟାସ୍ରେ ବସିଥିବା ସବୁ ତରକାରୀ ଜଳିଯାଏ। ଆରେ ଅନିତା ବୋହୂ, ରୋଷେଇ ଘରେ କ'ଣ ଖାଇବା ବନେଇଥିଲୁ କି? ସବୁ ଜଳି ପଡ଼ିଗଲାଣି, ଆଉ ପଡ଼ିବାର ବାସ୍ନା ମଧ୍ୟ ହେଲାଣି। ଅନିତା କହିଲା, ହଁ ମା, ଆଳୁ କୋବି ତରକାରୀ କରିଥିଲି, ଆଉ ମୁଁ ତ ସ୍ଲୋରେ ଗ୍ୟାସ୍ ଦେଇଥିଲି, ହଉ ମୁଁ ଦେଖୁଛି। ତାପରେ ଅନିତା ଯେତେବେଳେ ଦେଖିଲା କି ରୋଷେଇ ଘରେ ତିଆରି ହେଉଥିବା ସବୁ ତରକାରୀ ଜଳି ସାରିଲାଣି, ଆଉ ତାପରେ ଅନିତା, ଆରେ ମୁଁ ତ ଗ୍ୟାସ୍ କମ୍ରେ ଦେଇଥିଲି, ତାକୁ ବଢ଼େଇଲା କିଏ? ଏସବୁ କାମ ସୁନିତା କରିଛି। ଆରେ ସୁନିତା, ତୁ ଏସବୁ ଏମିତି କାମ କରିଛୁ ନା? ସୁନିତା କହିଲା, ହଁ ମୁଁ ଏସବୁ କାମ କରିଛି, ଆଉ ତମେ ବି ତ ମୋ ଚା'ରେ ଲୁଣ ପକାଇ ଦେଇଥିଲ। ଅନିତା କହିଲା, ଆଚ୍ଛା, ତୁ ବି ତ ମୋ ଅଟାରେ ପାଣି ପକାଇ ଦେଇଥିଲୁ। ସୁନିତା କହିଲା, ଆଉ ମୁଁ ଯେଉଁ କାଲି ଉପମା ବନେଇଥିଲି ଆଉ ତୁମେ ଲୁଣ ପକାଇ ଦେଇଥିଲ ସେଇଟା କହୁନ। ଅନିତା କହିଲା, କହିବା ପାଇଁ ତ ମୋ ପାଖରେ ବହୁତ କିଛି ଅଛି, ଆଉ ମୁଁ ମଧ୍ୟ ଚୁପ୍ ରହିଥିଲି, ଆଉ ଆଜି ଏମିତି କଲୁ, ଆଉ ଦିନେ ଏମିତି କିଛି କରିବୁନି, ନହେଲେ ମୋ ଠାରୁ କେହି ଖରାପ ହେବେନି। କମଳା କହିଲା, ଦେଖ ପୁଣି ଚାଲୁ ହେଲା ଆମମାନଙ୍କର କଳି, ଆଉ ମୋତେ ତ ଲାଗୁଛି ସବୁ ଝଗଡ଼ାର ମୂଳ କାରଣ ଏ କାନ୍ଥ। ଆରେ ରମେଶ, ତୁମ ଦୁଇ ଭାଇଙ୍କୁ କହୁଛି, ତୁମେ ଏ କାନ୍ଥ ବନ୍ଦ କରିଦିଅ। ରମେଶ କହିଲା, ହଉ ମା, ମୋର ପଛି କାମ ଥାଉ, କିନ୍ତୁ ଏ ଦୁଇ ଦିନ ମଧ୍ୟରେ ମିସ୍ତ୍ରୀକୁ କହି କାମ କରାଇଦେବି, ନହେଲେ ଏମାନଙ୍କର ଝଗଡ଼ା ବନ୍ଦ ହେବନି। ଅନିତା ଆଉ ସୁନିତାଙ୍କ ମଧ୍ୟରେ କଳି ଦିନକୁ ଦିନ ବଢ଼ିବାକୁ ଲାଗୁଥିଲା। ତାପରେ ଗୋଟେ ଦିନ ପୁଣି କଳି ଆରମ୍ଭ ହେଲା। ମୁଁ ଜାଣିଛି ଅନିତା ଦିଦି ମୋ ପଟକୁ ଝିଟିପିଟି ଘଉଡ଼ଉଛନ୍ତି, ଆଉ ସେ ଜାଣିଛନ୍ତି ବି ମୁଁ ଝିଟିପିଟିକୁ ଭୟ କରେ ବୋଲି। କମଳା କହିଲା, ଆରେ ବହୁ, ଝିଟିପିଟି ସବୁଆଡ଼େ ବୁଲେ, ଆଉ କେବେ ଏ କାନ୍ଥକୁ ତ ସେ କାନ୍ଥକୁ। ଅନିତା କହିଲା, ଆରେ ଝିଟିପିଟି ଆସିଲା ବୋଲି ତୋର ମୁହଁ କଲିଗଲା, ଆଉ ତୁ ଯେଉଁ ସେଦିନ ତୋ ଆଲମାରୀ ସଫା କଲା ସମୟରେ ମୂଷାମାନେ ମୋ ରୋଷେଇ ଘରକୁ ଆସିଲେ ସେତେବେଳେ ତ ତୁ କାହିଁ କିଛି କହିଲୁନି। ଆଉ ତାପରେ ସେମାନଙ୍କର କଳି ଦେଖି ଶାଶୁକୁ ହେଲା ରାଗ। ତାପରେ ସେ ବଡ଼ ପାଟିରେ କହିଲା, ବସ୍, ତେବେ ତୁମେ ଦୁଇ ଜଣ କିଛି କହିପାରିବନି, ଆଉ ଏବେ ଯାହା କହିବି ମୁଁ କହିବି। ରମେଶ ଆଉ ମୁକେଶ, ଏବେ ଯାଅ ଶୀଘ୍ର ମିସ୍ତ୍ରୀକୁ ନେଇ ଆସିବ। ଆଉ ତାପରେ ମିସ୍ତ୍ରୀ ଆସିଲା, ଆଉ କାନ୍ଥକୁ ବନ୍ଦ କରିଦେଲା, ଆଉ ତାପରେ ରୋଷେଇ ଘର କାନ୍ଥ ବନ୍ଦ ହୋଇଗଲା। ଆଉ ତାପରେ ତାହା ଦେଖି ଅନିତା ଆଉ ସୁନିତା ଚିନ୍ତାରେ ପଡ଼ିଗଲେ। ଆଉ ସେମାନଙ୍କର ପିଲାମାନେ ସକାଳୁ ସକାଳୁ ସ୍କୁଲକୁ ଯାଆନ୍ତି, ଆଉ ଶାଶୁ ସକାଳୁ ସକାଳୁ ମନ୍ଦିର, ଆଉ ସେମାନଙ୍କର ସ୍ୱାମୀ କାମ କରିବା ପାଇଁ ଯାଆନ୍ତି, ଆଉ ସେମାନେ ଦୁଇ ଜଣ କିଏ ରୋଷେଇ କରନ୍ତି ତ ଆଉ କିଏ ନିଜ ରୁମ୍ରେ ବସେ। ଆଉ ସେମାନେ ଯେତେବେଳେ କାନ୍ଥକୁ ଦେଖନ୍ତି, ଆଉ ତାପରେ ଦୁହେଁ ମନ ଦୁଃଖରେ ରୁହନ୍ତି। ଆଉ ଦିନେ ସେମାନେ ଦୁଇ ଜଣ ବଜାର କରିବା ପାଇଁ ବଜାରକୁ ବାହାରିଲେ। ସୁନିତା କହିଲା, ନମସ୍କାର ଭାଉଜ, ଆଉ ତୁମେ କେମିତି ଅଛ? ଅନିତା କହିଲା, ହଁ ରେ, ମୁଁ ଭଲରେ ଅଛି, ଆଉ ତୁ କହ, ତୁ କେମିତି ଅଛୁ? ସୁନିତା କହିଲା, ମୁଁ ମଧ୍ୟ ଭଲ ଅଛି ଦିଦି, ଆଉ ତୁମେ କୁଆଡ଼େ ଯାଉଥିଲ? ଅନିତା କହିଲା,
ମୁଁ ବଜାରକୁ ଯାଉଥିଲି ଆଉ ଆଜି ବିଟୁ ଆଉ ରୁନିକୁ ଫେଣ୍ଡି ଖାଇବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ବଜାରକୁ ଯାଉଥିଲି। ସୁନିତା କହିଲା, ଆଚ୍ଛା ମୁଁ ମଧ୍ୟ ବଜାରକୁ ଯାଉଥିଲି ମଟର ଆଉ ପନିର ଆଣିବା ପାଇଁ, ଆଉ ଆଜି ବବ୍ଲୁ ଆଉ ପିଙ୍କି ମଟର ପନିର ଖାଇବା ପାଇଁ କହୁଥିଲେ ତ। ଅନିତା କହିଲା, ହଉ ଚାଲ ଦୁଇ ଜଣ ମିଶି ବଜାରକୁ ଯିବା। ସୁନିତା କହିଲା, ହଉ ଠିକ୍ ଅଛି ଦିଦି। ତାପରେ ସେମାନେ ଦୁଇ ଜଣ ମିଶି ବଜାରକୁ ଗଲେ। ଆଉ ସେମାନେ ବେଶୀ କଥାବାର୍ତ୍ତା ହେଉନଥିଲେ, କାରଣ ସେମାନେ ଦୁଇ ଜଣ ଆଗରୁ କଳି ଝଗଡ଼ା ହେଉଥିଲେ। ଆଉ ତାପରେ ସେମାନେ ବଜାରରୁ ବିଭିନ୍ନ ଜିନିଷ କିଣିକି ଆଣିଲେ। ତାପରେ ସୁନିତା ଏପଟେ ଭେଣ୍ଡି ରୋଷେଇ କରୁଥିଲା ତ ସେପଟେ ସୁନିତା ପନିର ତରକାରୀ ରୋଷେଇ କରୁଥିଲା। କିଛି ତ ଲାଗୁଥିଲା ସୁଖା ସୁଖା, ଆଉ ସେ ଥିଲା ସେମାନେ ଦୁହେଁ ଦୁହିଁଙ୍କୁ ଦେଖିବା। ବିଟୁ କହିଲା, ମା କୋଡ଼ିଙ୍କ ଘରୁ ମଟର ପନିର ତରକାରୀର ବାସ୍ନା ଆସୁଛି। ରୁନି କହିଲା, ଆଉ ତାର ବାସ୍ନା ଶୁଣି ମୋ ମୁହଁରୁ ମଧ୍ୟ ଲାଳ ବାହାରିଗଲାଣି। ଅନିତା କହିଲା, ତୁମେ ଦୁଇ ଜଣ ଆଜି ଭେଣ୍ଡି ଖାଇଦିଅ, ଆଉ ମୁଁ ତୁମ ପାଇଁ କାଲି ପନିର ତରକାରୀ ବନେଇଦେବି। ବିଟୁ କହିଲା, ମା ଭେଣ୍ଡି ବବୁଲୁକୁ ତୁମ ହାତ ରନ୍ଧା ଭେଣ୍ଡି ବହୁତ ପସନ୍ଦ ଲାଗେ। ଅନିତା କହିଲା, ହଁ ଠିକ୍ କଥା ତ କହିଲୁ, ତାକୁ ଦେଇକି ଆସେ। ଆଉ ଏପଟେ ସୁନିତା ଅନିତାକୁ ମଟର ପନିର ଧରି ଠିଆ ହୋଇଥାଏ। ବବ୍ଲୁ କହିଲା, କ'ଣ ହେଲା ମା, ତୁମେ କ'ଣ କିଛି ଭାବୁଛ? ଆଉ ବିଟୁକୁ ବି ବହୁତ ପସନ୍ଦ ଆସେ ମଟର ପନିର। ଆଉ ତାପରେ ଯେତେବେଳେ ସୁନିତା କବାଟ ଖୋଲେ ଆଉ ଦେଖେ ଅନିତା ମଟର ପନିର ତରକାରୀ ଧରି ଠିଆ ହୋଇଛି। ଅନିତା କହେ, ଆରେ ସୁନିତା ତୁ। ସୁନିତା କହେ, ହଁ ଭାଉଜ, ବିଟୁକୁ ମଟର ପନିର ଭଲ ଲାଗେ ତ ସେଥିପାଇଁ। ଅନିତା କହିଲା, ହଁ ମୁଁ ବି ବବ୍ଲୁ ପାଇଁ ଭେଣ୍ଡି ଆଣିଦେଇଥିଲି। ଆଉ ସେମାନେ ଯେତେବେଳେ ଦୁହେଁ ଦୁହିଁଙ୍କୁ ତରକାରୀ ଦେଉଥିଲେ ଠିକ୍ ସେତିକି ବେଳେ ଦୁହିଁଙ୍କ ଆଖିରୁ ଲୁହ ବାହାରି ପଡ଼େ। ଆଉ ଦୁହିଁଙ୍କ ମଧ୍ୟରେ ଯେଉଁ କାନ୍ଥ ତିଆରି ହେଲା ସେଥିପାଇଁ ଦୁହିଁଙ୍କ ଘର ପୁରା ଶାନ୍ତ ପଡ଼ିଯାଇଥିଲା। ଆଉ ସେମାନଙ୍କୁ ମଧ୍ୟ ଅନୁତାପ ହେଲା। ଆଉ ସେମାନେ ଦୁହେଁ ଦୁହିଁଙ୍କ ଭୁଲ ସ୍ୱୀକାର କଲେ। ଆଉ ସେମାନେ ଦୁହେଁ କହିଲେ ସେ ଆଉ କେବେ କଳିକଜିଆ କରିବେ ନାହିଁ। ଆଉ ତାହା ଦେଖି ତାଙ୍କର ଶାଶୁ କମଳା ସେହି କାନ୍ଥକୁ ଖୋଲିଦେଲା। ଆଉ ତାପରେ ସେମାନଙ୍କ ମୁହଁରେ ପୁଣି ହସ ଫେରି ଆସିଲା। ଆଉ ସେମାନେ ବହୁତ ମଜା କଲେ।